ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି ମୁଁ ତ ଜାଣିପାରିବିନି। ବର୍ତ୍ତମାନ ମୁଁ ଏବେ ଉଠିଲି, 7:24 ହେଇଛି। ଏବେ ମୋ ନିତ୍ୟକର୍ମ ସରିବି। ଘର ବହୁତ ଅସନା ହେଇଛି, ସେସବୁ ମୋର ବି କାମ କରିବାର ଅଛି। ଆଉ ଦେଖନ୍ତୁ ଘର କେମିତି ଆଲଣ ଅସନା ହେଇଛି। ଦେଖ, ଆଲଣ କେମିତି ଅସନା ହେଇଛି, ଘର କେତେ ସବୁଆଡ଼େ ପଡ଼ିଛି। ଆଉ ଦେଖନ୍ତୁ ରୋଷେଇ ଘର କେମିତି ଅସନା ହେଇକି ପଡ଼ିଛି। କପ୍ ଗୋଟେ, ଗ୍ଲାସ୍, ଏସବୁ ଅସନା ହେଇ ପଡ଼ିଛି। ଏସବୁ ମୁଁ କାମ କରିବାକୁ ଯିବି। ଆଉ ଏଇଟା ମୋ ବେଡ଼ରୁମ୍ ଘର। ମୋ ମାମା ଏଇନା ବସୁଛନ୍ତି। ଦେଖନ୍ତୁ, ମୋ ମାମା ଏଇନା ମୋ ଧନର ନଖ କାଟୁଛନ୍ତି। ତାପରେ ଘର ଦେଖନ୍ତୁ, ଚାରିଆଡ଼େ ଛିଟ ହେଇ ପଡ଼ିଛି, ଶାଢ଼ୀ ପତ୍ର ଛିନ ହେଇ ପଡ଼ିଛି। ଆଉ ମୋ ଧନଟା ଏବେ ଶୋଇଛି ନା, ଉଠିଲେ ମାନେ ମୁଁ ତ କାମ କରିପାରିବିନି। ମୁଁ ଏବେ ବର୍ତ୍ତମାନ ମୋ ଚିତ୍ର କାମ ସାରିକି ଘର କାମ ମୁଁ ଏବେ ଷ୍ଟାର୍ଟ କରିବି। ଏବେ ତ ମୁଁ ସବୁ କାମ ସାରି ସାରିଛି। ଏବେ ମୋ ରୁମ୍କୁ ଆସିଛି। ମୋ ରୁମ୍ ଯାହା ବି କାମ ଥିଲା ମୁଁ ସବୁ କରିସାରିଛି। ଏବେ ବର୍ତ୍ତମାନ ମୁଁ ଗାଧେଇ ଯିବି। ତାପରେ ଆପଣ ମୁଁ ଯାହା ବି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ମୋର ତ ସବୁ ନିତ୍ୟକର୍ମ ସାରି ସାରିଛି। ଆଉ ରୋଷେଇ କିଛି ତ କରିବାର ନାହିଁ, କାହିଁକିନା ଜେଜେ ଯାଇ ଜଳଖିଆ ମାଛ ନେଇ ଆସିଛନ୍ତି। ଆମେ ଜଳଖିଆ ବି କରିସାରିଛୁ। ଆଉ ବର୍ତ୍ତମାନ ଯିବି, ସଜଡ଼ା ହେବ, 11ଟା ବେଳେ ଆସିବେ। ବର୍ତ୍ତମାନ ମୋ ମାମାଙ୍କର ଛୁଟି ଅଛି, ଅଫିସ୍ ଛୁଟି ଅଛନ୍ତି, ସେ ରୋଷେଇ କରୁଛନ୍ତି। ଆଜି ଆମର ମାମା ରୋଷେଇ କରୁଛନ୍ତି। ଚାଲ ଦେଖିବା। ଦେଖନ୍ତୁ, ମାମା ତାଙ୍କର ଭାତ ବସେଇ ସାରିଛନ୍ତି। ତାପରେ ନିଜେ କର, କେମିତିଆ ବାସନା ହଉଛି, କେମିତିଆ ଇଏ ବାହାରୁଛି ଜିନିଷ ପେଟରୁ। ଦେଖ, ଏଗୁଡ଼ା କ'ଣ? ମାଛ ଧୁଆ ଧୁଇ ଚାଲିଛି, ତାପରେ ଭଜା ଭଜି ହେବ, ରୋଷେଇ ହେବ। ଦେଖନ୍ତୁ, ଆମର ଏବେ ମାଛ ଭଜା ଚାଲିଛି। ମାଛ ଭଜା ତରକାରୀ ସରିଲା ପରେ ମୋ ପୁଅ ପାଇଁ ଡାଲି ବସିବ, କାହିଁକିନା ସେ ଆଇଁଷ ଟୋଟାଲି ଖାଏ ନା, ତାକୁ ବାନ୍ତି ଲାଗେ। ସେଥିପାଇଁ ତା ପାଇଁ ଡାଲି ହେବ। ତାପରେ ବର୍ତ୍ତମାନ ମୁଁ ଏବେ ମୋ ପୁଅ ଯାହାକୁ ଉଠି ସାରିଲାନି, ଏବେ ତାକୁ ଖାଇବାକୁ ଦେବି ଜଳଖିଆ। ହଁ ଆଜ୍ଞା, ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ମୋ ପୁଅକୁ ଇଟିଲି ତରକାରୀ ଖୁଆଉଛି। କଣ ଖାଇଦିଅ, କଣଟା କରିଦିଅ, କ'ଣ ତମେ ଖାଉଛ? ହଁ, ମୋ ଧନ ନା ଇଟିଲି ଖାଉଛି। ଟୋଟାଲି ସେ ଖାଇବା ପିଲା ନୁହଁ, କାରଣ ସେ ଫୋନ୍ଟା ଦେଖିଲେ ଆଗ ସେ ଇଟିଲି ତରକାରୀ ଖାଏ, ନହେଲେ ଖାଏନି। ସେ ବହୁତ ମୋତେ ହଇରାଣ କରେ, ମୁଁ ବହୁତ ଚିଡ଼ି ପାଏ। ଆଉ ଆଜ୍ଞା ଦେଖନ୍ତୁ, ଆମର ଆଳୁ ବି କଟା ହେଇସାରିଛି। ତାପରେ ମୋ ମାମା ମସଲା ବି ବାଟୁଛନ୍ତି। ଦେଖନ୍ତୁ, ମସଲା ମାମା ବାଟୁଛନ୍ତି, କାହିଁକିନା ମାଛ ପାଇଁ ଶିଳ ବଟା ମସଲାଟା ବହୁତ ପସନ୍ଦ ଲାଗେ, ଭଲ ଲାଗେ। ସେଥିପାଇଁ ଶିଳ ମାମା ଶିଳ ମସଲା ବାଟୁଛନ୍ତି। ତାପରେ ମସଲା ବାଟି ସାରିଲା ପରେ ତରକାରୀ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗମାନେ ଦେଖନ୍ତୁ, ଆଳୁ ଭଜା ସାରିଲା ପରେ ମସଲା କଷା ହେଉଛି। ଦେଖନ୍ତୁ, ମୋ ମାମା କରୁଛନ୍ତି। ଆଉ ସେପଟେ ଚୁଲାରେ ମୋ ପୁଅ ପାଇଁ ଡାଲି ବସିଛି। ଆମେ ପୁଅ ଆଇଁଷ ଖାଉନି, ତା ପାଇଁ ଡାଲି ବସିଛି। ତ ମସଲା କଷା ହେଇସାରିଲା ପରେ ଟମାଟୋ ପଡ଼ିବ। ମାମା ଟମାଟୋ ପକେଇଲେ, କିନ୍ତୁ ମୋ ରାନ୍ଧିବା ଅପେକ୍ଷା ମାମାଙ୍କର ହାତ ରନ୍ଧାଟା ବହୁତ ଭଲ, ବହୁତ ଭଲ ଲାଗେ ମୋତେ। ମାମା ଦେଖ, ଟମାଟୋ ପକେଇଛନ୍ତି, ଆମେ ଟିକେ ହାତ ମାରିଦେବା। ପାଣି ଢଳା ହେଲା। ମସଲା ଆଳୁ କଷି ମସଲା ଆଳୁ କଷିକି ପାଣି ଢଳା ହେଲା। ମାଛ ପଇଲା ବେଳେ ଦେଖେଇବି। ଏଥର ତରକାରୀ ଆମର ରେଡି ସାଙ୍ଗ। ତାପରେ ତରକାରୀ ରେଡ଼ି ହେଲା ପରେ ମାଛ ଭଜା ପଡ଼ିବ। ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ମାମା ଏଠି ତରକାରୀ ହେଇସାରିଛି, ଆଳୁ ସିଝି ସାରିଛି ଆଉ ମସଲା ବି ଫିଟି ସାରିଛି। ଏବେ ମୋ ମାମା ମାଛ ଭଜା ପକାଉଛନ୍ତି। ମାନେ ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି, ସବୁ ବି ରୋଷେଇବାସ ବି ରେଡ଼ି ହେଇସାରିଲାଣି। ଦେଖ, ମାମା ଏବେ ଆମ୍ବୁଲ ଖଟା ପକେଇଲା। ଆମ୍ବୁଲ ପକେଇଲେ, ଆମ୍ବୁଲ ଖଟା ପକେଇଲେ କ'ଣ, ମାଛ ତରକାରୀ, ପୋହଳା ମାଛ, ମାଛ ତରକାରୀ ବହୁତ ଟେଷ୍ଟ କରିବ। ସେଥିପାଇଁ ତରକାରୀ ସବୁ ରେଡ଼ି, ରୋଷେଇ ବାସ ସବୁ ରେଡ଼ି ହେଇସାରିଲାଣି। ମାନେ ଦେଖନ୍ତୁ, ସମସ୍ତଙ୍କୁ ତ ପ୍ରବଳ ଭୋକ ହେଲାନି, ସମସ୍ତେ ଖାଇ ଚାଲିଲେନି, ମୋ କଥା ଶୁଣୁ ନାହାନ୍ତି। ଦେଖନ୍ତୁ, ମୋ ମାମା, ମାଛ ତରକାରୀ କେମିତି ହେଇଛି? ଭଲ ହେଇଛି। ଦେଖନ୍ତୁ, ମାଛ ଭଲ ହେଇଛି। ମୋତେ ବି ବହୁତ ଭୋକ ହେଲାନି। ମୁଁ ତାହେଲେ ରଖୁଛି ସାଙ୍ଗମାନେ। ବର୍ତ୍ତମାନ ଆମେ ଖାଇ ବସିଥିଲୁ। ସାଙ୍ଗେ ସାଙ୍ଗେ ଖାଇବା ପୂର୍ବରୁ ଆମର ଟିଭି ଚ୍ୟାନେଲ୍ ଭାଇ କଲ୍ କଲେ। ସେ ଆସିଥିଲେ ବି, ଟିଭି ବି ଠିକ୍ ବି ହେଇପାରିଲାନି, କାହିଁକିନା ଟିଭି ଆଣ୍ଟିନା ଟିକେ ଭାଙ୍ଗି ଯାଇଛି। ଟିଭି ଆଣ୍ଟିନା ଲାଗିଲେ ଟିଭିଟା ଠିକ୍ ହେଇପାରିବ। ଆମେ ବି ଟିଭି ବି ନ ଚାଲିକି ବହୁତ ବୋରିଂ ହେଉଥିଲୁ, କାରଣ ଟିଭିଟା ଆମେ ଟାଇମ୍ ପାସ୍ କରୁ। ମୁଁ ବହୁତ ଟିଭି ଦେଖିବା ବହୁତ ପସନ୍ଦ କରେ। ଭୂତ ସିରିଏଲ୍, ଭୂତ ଫିଲ୍ମ ସିରିଏଲ୍, ଓଡ଼ିଆ ସିରିଏଲ୍ ଦେଖିବା ବହୁତ ପସନ୍ଦ କରନ୍ତି। ଆଜି ବି ଟିଭି ସଜଡ଼ା ହେବାରୁ ମୋର ମନ ଦୁଃଖ। ସେ କାଲି ଆସିବେ। ଆଉ ଏବେ ମୁଁ ଟିକେ ଜଷ୍ଟ ଖାଇ ପିଇ ସାରିଛି, ମୁଁ ଟିକେ ରେଷ୍ଟ ନେବି।